ଗଡ଼ଜାତ ସମୟର ଟ୍ରେଜେରୀରୁ ବାହାରିଲା ବହୁ ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମରେ ରଖାଯାଇଥିବା ଶତାଧିକ ବର୍ଷ ପୁରୁଣା ଟ୍ରେଜେରୀରୁ ବାହାରିଲା ଶହ ଶହ ବର୍ଷର ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମ ଆରମ୍ଭ କରାଯାଇଥିବା ବେଳେ ସରକାରୀ ଟ୍ରେଜେରୀରେ ଅବହେଳିତ ହୋଇ ବାହାରେ ପଡ଼ିଥିବା ତିନି ଚାରୋଟି ପୁରୁଣା ଲୁହା ନିର୍ମିତ ଟ୍ରେଜେରୀ ଅଣାଯାଇଥିଲା। ସେହି ପୁରୁଣା ଟ୍ରେଜେରୀ ମଧ୍ୟରୁ ଗୋଟିଏ ଟ୍ରେଜେରୀରୁ ବାହାରିଛି ବହୁ ପୁରୁଣା ଅଳଙ୍କାର। ମ୍ୟୁଜିୟମ ପରିସରରେ ବାହାରେ ପଡ଼ିଥିବା ସେହି ପୁରୁଣା ଟ୍ରେଜେରୀ ସବୁକୁ ସଫା କରି ରଙ୍ଗ କରିଦେବା ପାଇଁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆଦେଶ ଦେଇଥିଲେ। ଟ୍ରେଜେରୀର ତାଲା ଭଙ୍ଗାଯାଇ ଖୋଲିବା ସମୟରେ ତା ଭିତରୁ ବାହାରିଥିଲା ଅଳଙ୍କାରମାନ। ଖବର ପାଇ ଜିଲ୍ଲାପାଳ ଓ ଅନ୍ୟମାନେ ମ୍ୟୁଜିୟମ ପରିସରରେ ପହଞ୍ଚି ସବୁ ତଦାରଖ କରିଥିଲେ। ପରେ ବଣିଆଙ୍କୁ ଡକାଯାଇ ବାହାରିଥିବା ଅଳଙ୍କାରର ସଫେଇ କରାଯାଇଛି। ପ୍ରାଥମିକ ଭାବେ ସବୁ ରୂପା ଅଳଙ୍କାର ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଭଳି ଅନୁମାନ କରାଯାଉଛି। ଅଳଙ୍କାର ମଧ୍ୟରେ ମୁଖ୍ୟତଃ ରୂପାର ଅନେକ ଅଳଙ୍କାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବୌଦ୍ଧ ସଂଗ୍ରହାଳୟର ଉଦ୍ଘାଟନୀ ସମୟରେ ପ୍ରଦର୍ଶନୀ କରିବା ପାଇଁ ପୁରୁଣା ଜିନିଷ ସଂଗ୍ରହ କରାଯାଉଥିବା ସମୟରେ ଏହି ସିନ୍ଦୁକ ମଧ୍ୟ ସରକାରୀ ଟ୍ରେଜେରୀରୁ ଅଣାଯାଇଥିଲା। ହେଲେ ବ୍ୟସ୍ତତା ଭିତରେ ସିନ୍ଦୁକ ଆଡ଼େ କାହାର ନଜର ପଡ଼ିନଥିଲା। ଆଜି ସେଥିରେ ରଙ୍ଗ ମାରିବା ପାଇଁ ଯେତେବେଳେ ସିନ୍ଦୁକର ତାଲା ଖୋଲା ହେଲା, ସେହି ସମୟରେ ବିଭିନ୍ନ ପ୍ରକାର ଅଳଙ୍କାର ଥିବା ଦେଖିବାକୁ ମିଳିଥିଲା। ତେବେ ଏହିସବୁ ଅଳଙ୍କାର ରାଜାରାଜୁଡ଼ା ସମୟର ହୋଇଥିବା ଅନୁମାନ କରାଯାଉଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, free to speak dot in.